ମୋ ଟ୍ରକ୍ କେବେ ସିଜ୍ ହେଇପାରେନା। 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗରକୁ ପୋଲିସ ସିଜ୍ କରିନେଲା। ଓ ମାଇ ଗଡ୍, ମୋ ମୁଣ୍ଡ କିଛି କାମ କରୁନାହିଁ। ହେଲେ ପୋଲିସ ଜାଣିଲା କେମିତି ଆମ ଟ୍ରକରେ ବ୍ରାଉନ୍ ସୁଗର ଥିଲା ବୋଲି? ତାକୁ ରିପୋର୍ଟ ଦେଲା କିଏ? ମୁଁ କେମିତି ଜାଣିବି ମାମୁ? ଯାଇ ଗାଡି କ୍ରସ୍ କଲା ବେଳେ ଦେଖେ ତ ମୋ ପଛ ପୋଲିସ ଫଲୋ କରୁଛି। ଆଉ ସେ ରାସ୍ତା ଏତେ କଦର୍ଯ୍ୟ ଯେ ବାଧ୍ୟ ହୋଇ ଗାଡି ଛାଡି ଚାଲି ଆସିଲି ମୁଁ। ଠିକ ଅଛି ସଞ୍ଜୟ, ତୁ ପତା ଲଗା ଆମ ଟ୍ରକକୁ ସିଜ୍ କରିଥିବ ସେ ଇନ୍ସପେକ୍ଟରଟା କିଏ? ତାକୁ ରିପୋର୍ଟ ଦେଲା କିଏ? ମୋର ସେ ଲୋକ ଦରକାର, ତାକୁ ଚେକ୍ ବାହାର କର। ସରି ଭାଇ, ସେ ରିପୋର୍ଟରକୁ ଖୋଜିବା ଦରକାର ନାହିଁ, କାରଣ ସେ ରିପୋର୍ଟର ହଉଛି ମୁଁ ନିଜେ। ମାମୁ ତମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି ନା? ଆରେ shut up! ଦିନକୁ ଦିନ ତୋ ଉଦ୍ଧତ ଆମେ ଚରଣ ସୀମାରେ ପହଞ୍ଚିଗଲାଣି। ଆରେ ଭାଇ ହୋଇ ଭାଇର 10 ଲକ୍ଷ ଟଙ୍କା ପାଣିରେ ପକେଇଦେଲୁ। କାହିଁ କିଛି ତ ଭୁଲ କରିନି, ବରଂ ଗୋଟେ ଉତ୍ତମ ନାଗରିକର ମୁଁ କର୍ତ୍ତବ୍ୟ କରିଛି। ଆଉ ସେ ଫାଙ୍କା ଆଦର୍ଶ ଗୁଡା ମତେ ଶୁଣ ନା, ଏବେ ତୁ ନିଜକୁ ସଂଶୋଧନ କରିନେ। ଆରେ ଏସବୁ ମୁଁ ଯାହା ବି କରୁଛି କେବଳ ତୋରି ପାଇଁ। ହେଲେ ତୁ ନିଜ ଗୋଡରେ ନିଜ ଚୋଟ ମାରୁଛୁ। କିଛି ଭୁଲ କରିନି ଭାଇ, ବରଂ ଆପଣ ଗୋଡରେ ଚୋଟ ମାରୁଛନ୍ତି। ଆଚ୍ଛା ଭାଇ, ଆପଣ ରାମାୟଣରୁ ଦସ୍ୟୁ ରତ୍ନାକର କାହାଣୀ ଶୁଣିଥିବେ। ଯୋଉ ଭୁଲ ଥରେ ଦସ୍ୟୁ ରତ୍ନାକର କରିଥିଲେ, ସେ ଭୁଲ ମୁଁ ବଞ୍ଚିଥିବା ଯେ ଆପଣଙ୍କୁ କରିବାକୁ ଦେବେନି। ଆଚ୍ଛା, ଆପଣ ଅନ୍ୟାୟ କରି ମୋ ପାଇଁ ସମ୍ପତ୍ତି ଠୁଳ କରୁଛନ୍ତି ନା? ହଁ ରେ ଚିନୁ, ଏସବୁ ମୁଁ ଯାହା ବି କରୁଛି ତୋରି ପାଇଁ। କାହିଁ ଏସବୁ ଅନ୍ୟାୟ କରିବା ପାଇଁ ମୁଁ କଣ ଆପଣଙ୍କୁ କହିଛି? ତା ଛଡା ଆପଣ ଏ ଅନ୍ୟାୟ କରୁଛନ୍ତି, ଆପଣ କଣ ଜାଣିନାହାନ୍ତି ସେ ପାପର ପ୍ରାୟଶ୍ଚିତ ଆପଣଙ୍କୁ ହିଁ କରିବାକୁ ପଡିବ। ନୁହଁ, ଏବେ ବି ସମୟ ଅଛି ଭାଇ, ଆପଣ ସେ ରାସ୍ତାରୁ ଓହରି ଆସନ୍ତୁ।